ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Pujalija express. Pujalija ଏକ୍ସପ୍ରେସ୍ର ନୂଆ ରେସିପି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ରେସିପି ମୁଁ ବନେଇବି, ପାଳଙ୍ଗ ମୁଗ ବିନା ପିଆଜ ରସୁଣରେ। ଚାଲନ୍ତୁ, ବିନା ପିଆଜ ରସୁଣ କେମିତି ପ୍ରସ୍ତୁତ କରୁଛି। ତାକୁ ମାର୍ଗଶିର ମାସ, କାର୍ତ୍ତିକ ପୂର୍ଣ୍ଣିମା, କୌଣସି ଓଷା ବ୍ରତରେ ଆକୁ ବନେଇକି ଆପଣମାନେ ଘରେ ଖାଇପାରିବେ। ଚାଲନ୍ତୁ, କେମିତି ମୁଁ ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇକି, ସେଟାକୁ ଆମେ ଫାଷ୍ଟ ଦେଖିବା। ଟିକେ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ଏକଦମ କରିବେନି। ଏଠି ମୁଁ ଫାଷ୍ଟ କ'ଣ କରିଛି? ମାର୍କେଟରେ ମିଳୁଥିବା ଯେଉଁ ମୁଗ ଡାଲିକୁ ଖାଲି ଶୁଖୁଲା କଢ଼ାରେ ତାକୁ ଟିକେ 5 ମିନିଟ୍ ଫ୍ରାଏ କରିନେଇଛି, କାହିଁକିନା ମୁଗର ନାଳ ଅଂଶଟା ଟିକେ ହେଇଯିବ କଞ୍ଚା କଲେ। ତାକୁ ପ୍ରଥମେ ଭାଜିକି ମୁଁ ଅଧଘଣ୍ଟା ଭିଜେଇ ଦେଇଛି। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, କଖାରୁ ନେଇଛି, ସାରୁ ନେଇଛି। ତାପରେ ଭଲ ଭାବରେ ଧୋଇକି କାଟି ନେଇଛି। ତାପରେ ଏଠି ଗୋଟେ କଢ଼େଇ ବସେଇ ଦେଇକି ଗରମ ହେଲା ପରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଛି। ଏଠି ଜିରା ଅଧ ଚାମଚ ଫୁଟେଇ ଦେଲି। ଜିରା ଟିକେ ଫୁଟିଗଲା ପରେ ଏଠି ଚାରିଟା କଞ୍ଚା ଲଙ୍କା ମୁଁ ଆଡ଼୍ କରିନେଇଛି। ତାପରେ ଟିକେ ଅଦା ଛେଚା ବି ଆଡ଼୍ କରିନେଇଛି। ତାକୁ ଟିକେ ଲୋ ଟୁ ମିଡ଼ିୟମ୍ରେ ଫ୍ରାଏ କରିବା। କଲା ପରେ ଏଠି ସାରୁ ଆଳୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ବୋଲି ମୁଁ ଏଇଟାକୁ ଫାଷ୍ଟ ଆଡ଼୍ କରିଦେଇଛି। ଏଠି ଫାଷ୍ଟ ଆମେ ଆଡ଼୍ କରିଦେବା। କରିକି ତାପରେ ଟିକେ କ'ଣ କରିବା, ଏଟାକୁ କଭର୍ କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଆକୁ ଚେକ୍ କରିବା। ତାପରେ କ'ଣ କରିବା? ଟିକେ ଅଧା ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ଟମାଟର କଟା, ଗୋଟେ ଟମାଟର କଟା ଦେଇକି ଫ୍ରାଏ କରି ତାକୁ ଚେକ୍ କରିନେବା ଫେରେ। ଏଠି ବର୍ତ୍ତମାନ ଆମର ଟିକେ ହେଇଯାଇଛି। ତାପରେ କଖାରୁ ଆଡ଼୍ କରିନେବା। କଖାରୁ ଆଡ଼୍ କଲା ପରେ ତାପରେ ହଳଦୀ ଗୁଣ୍ଡ ଆମେ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ହଳଦୀ ଗୁଣ୍ଡ ଆଡ଼୍ କରିକି ତାପରେ ଯେଉଁ ଭିଜା ହେଇକି ଥିବା ମୁଗ ଡାଲିକୁ ତାପରେ ଆମେ ଏଟାକୁ ଦେଇକି ଫେର ଟିକେ 2 ମିନିଟ୍ ପାଇଁ ଆମେ ଫ୍ରାଏ କରିବା। 2 ମିନିଟ୍ ଫ୍ରାଏ କରିସାରିଲା ପରେ, 2 ମିନିଟ୍ ଫ୍ରାଏ କରିଦେଲା ପରେ ତାପରେ ଆମେ ଏଠି ଯେତିକି ଆବଶ୍ୟକ ହିସାବରେ ଆମେ ପାଣି ଦେବା ସିଝିବା ଲାଗି। ମୁଁ ଏଠି ଅଳ୍ପ ପାଣି ଦେଇଛି। 2 କପ୍ ପାଣି ଏଠି ଆଡ଼୍ କରିଛି। ପାଣି ଦେଇକି ତାପରେ ଏଟାକୁ ଆମେ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିକି ଏଟାକୁ କଭର୍ କରିନେବା। କଭର୍ କରିକି 5 ମିନିଟ୍ ପାଇଁ ଏଟା ବଏଲ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ବଏଲ୍ ହେଇଯାଇଛି। ତାପରେ ଏବେ କଟା ହେଇ ରଖିଥିବା ବାଇଗଣକୁ, ଯେତେବେଳେ ବାଇଗଣକୁ ଆଡ଼୍ କରିବେ, ଧ୍ୟାନ ରଖିବେ, କେବେ ଗ୍ୟାସ୍ର ସିମ୍ କରିବେନି। ହାଇ ଫ୍ଲେମ୍ରେ ଆମେ ଏବେ ଦେବା, ନହେଲେ ବାଇଗଣଟା କଳା ପଡ଼ିଯିବ। ତାପରେ ଦେଇକି ଦେଖନ୍ତୁ, ପରଫେକ୍ଟ ଆମେ ଦେଖିବା, ଚେକ୍ କରିବା ସିଝିଗଲାଣି କି ନାହିଁ। ବର୍ତ୍ତମାନ ଆମର ସବୁ ପରିବା ପନିବା ସିଝି ଯାଇଛି। ଆଳୁ, କଖାରୁ ସବୁ ସିଝି ଯାଇଛି। ତାପରେ ମୁଁ ଏଠି ଯେଉଁ ବାଛିକି ଭଲ ଭାବରେ ଗୋଟା ଧୋଇକି ପାଳଙ୍ଗ ଶାଗ କାଟିକି ରଖିଥିଲି, ବେଶୀ କୁଚି କୁଚି କରି କାଟିବେନି, ଏମିତି ସାଇଜ୍ର କାଟିବେ। ଏମିତିକି ଯେଉଁ କାଟିକି ମୁଁ ରଖିଛି, ତାକୁ ଏବେ ଆଡ଼୍ କରିବା। ଆଉ ପାଳଙ୍ଗ ଶାଗ ଆଡ଼୍ କଲାବେଳେ ଆପଣମାନେ ଧ୍ୟାନ ରଖିବେ, କେବେ ଗୋଳେଇବେନି। ତାପରେ ଆମେ ଏଟାକୁ କଭର୍ କରିନେବା। ସେ ଟେଷ୍ଟ ହେବା ଲାଗି ଆ ଦେହରେ କ'ଣ ଆଡ଼୍ କରିବା? ନଡ଼ିଆ କୋରା, ଟିକେ ନଡ଼ିଆ କୋରା ଆଡ଼୍ କରିକି ତାପରେ ଆମେ କଭର୍ କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ପରଫେକ୍ଟ ପୁରା ସିଝିଛି। ତାପରେ ଏଟାକୁ ଆମେ କ'ଣ କରିବା? ଗୋଟେ ଆ ଦେହରେ ଗୋଟେ ତଡ଼କା ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ତା ଦେହରେ ଗୋଟେ ଚାମଚ ଘିଅ ଆଡ଼୍ କରିବି। ଗୋଟେ ଚାମଚ ଘିଅ ଆଡ଼୍ କଲି। ଘିଅ ଗରମ ହେଲା ପରେ ଦୁଇଟା ଶୁଖିଲା ଲଙ୍କା, ଅଧ ଚାମଚ ଜିରା, ଯଦି ଥିବ ହେଙ୍ଗୁ ଥିବ, ଆପଣମାନେ ଆଡ଼୍ କରିପାରିବେ। ମୋ ପାଖରେ ହେଙ୍ଗୁ ନାହିଁ ବୋଲି ମୁଁ ଟିକେ କଲର୍ ପାଇଁ ଟିକେ କଲର୍ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଛି। ଦେଇକି ତାପରେ ଛୁଙ୍କଟାକୁ ନେଇକି ସେ ଶାଗ ତରକାରୀ ଉପରେ ଆମେ ଆଡ଼୍ କରିଦେବା। ଆଉ ଟିକେ ବେଶୀ ଟେଷ୍ଟ ହେବା ଲାଗି କିଛି ବଢ଼ି ଭାଜିକି ଆମେ ଆଡ଼୍ କରିବା। ମୁଁ ଏଠି ବଢ଼ି ଭାଜିକି ଅଲରେଡ଼ି ରଖିଥିଲି। ସେ ବଢ଼ି ଦୁଇଟାକୁ ଆମେ ବିଶେଷ ବର୍ତ୍ତମାନ ଆଡ଼୍ କରିବା। ବଢ଼ି ବର୍ତ୍ତମାନ ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ପରଫେକ୍ଟ ପୁରା ତରକାରୀ ହେଇଛି ବିନା ପିଆଜ ରସୁଣରେ, ବହୁତ କମ୍ ଟାଇମ୍ରେ। ଆଉ ଏଇ ଭିଡ଼ିଓଟି ଯଦି ମୋର ବହୁତ ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଏକ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।